ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଲଦାଖରେ ଯେତେବେଳେ ଭାରତୀୟ ସେନା ଚୀନ ସେନା ସହିତ ମୁହାଁମୁହିଁ ହୋଇଥିଲା, ସେତେବେଳେ ଭାରତୀୟ ନୌସେନା ବି ସମୁଦ୍ର ମାର୍ଗରେ ଚୀନର କିଛି ବି ହରକତର ମୁକାବିଲା କରିବାକୁ ପ୍ରସ୍ତୁତ ଥିଲା। ବିଶେଷ କରି ଜୁନ୍ 15ରେ ଗଲୱାନ ସଂଘର୍ଷ ପରେ ଭାରତୀୟ ନୌସେନା ପୁରା ଯୁଦ୍ଧ ପାଇଁ ତୟାର ହୋଇଯାଇଥିଲା। ଏଥିପାଇଁ ନୌସେନାର ସବୁ କମାଣ୍ଡକୁ ଆଲର୍ଟ କରାଯାଇଥିଲା। ନୌସେନାର ସମସ୍ତ ଯୁଦ୍ଧଜାହାଜ, ବୁଡ଼ାଜାହାଜ, ବିମାନବାହୀ ଯୁଦ୍ଧଜାହାଜ, ଆଣବିକ ବୁଡ଼ାଜାହାଜ, ଗୁଇନ୍ଦା ବିମାନ ଓ ଯୁଦ୍ଧ ବିମାନ ଆଦିକୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଥିଲା। ଉଭୟ ପୂର୍ବ ଏବଂ ପଶ୍ଚିମ ପଟରୁ ଚୀନ ନୌସେନା ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଉଥିଲା। ତେଣୁ ନୌସେନାର ଉଭୟ ପୂର୍ବ ଓ ପଶ୍ଚିମ କମାଣ୍ଡ ଏହାର ମୁକାବିଲା ପାଇଁ ଅତ୍ୟଧିକ ସକ୍ରିୟ ଥିଲେ। ଚୀନ ନୌସେନାର ଯୁଦ୍ଧ ଜାହାଜଗୁଡ଼ିକ ଅନେକ ସମୟରେ ଜଳଦସ୍ୟୁ ମୁକାବିଲା କରିବା ବାହାନରେ ଗଲ୍ଫ ଅଫ୍ ଆବେଦନରେ ପଇଁତରା ମାରୁଥିଲେ। ସେମାନେ ପାକିସ୍ତାନ ବେଲୁଚିସ୍ତାନ ପ୍ରଦେଶ ଅନ୍ତର୍ଗତ ଗ୍ୱାଦର ବନ୍ଦରରେ ଲଙ୍ଗର ବି ପକାଉଥିଲେ। ତେଣୁ ଭାରତୀୟ ନୌସେନା ମନେ କରୁଥିଲା ଯେ ଚୀନର ଯୁଦ୍ଧ ଜାହାଜ ପଶ୍ଚିମ ପଟରୁ ବି ଆସିପାରନ୍ତି। ଏଥିପାଇଁ ସେ ନିଜର ଯୁଦ୍ଧ ଜାହାଜଗୁଡ଼ିକୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଉପଯୁକ୍ତ ସ୍ଥାନରେ ମୁତୟନ କରିଦେଇଥିଲା। ପୂର୍ବ ପଟେ ଚୀନ ଯୁଦ୍ଧ ଜାହାଜ ମାଲକା ପ୍ରଣାଳୀ ଦେଇ ଭାରତ ଭିତରକୁ ପଶି ଆସିବାର ସମ୍ଭାବନା ଥିଲା। ତାଛଡ଼ା ପୂର୍ବରୁ ବି ଚୀନର ଜାହାଜ ଅନେକ ଥର ଭାରତ ମହାସାଗରରେ ପ୍ରବେଶ କରିଥିବାର ନଜର ରହିଛି। ତେଣୁ ଭାରତୀୟ ନୌସେନା ମଲକା ପ୍ରଣାଳୀ ଉପରେ କଡ଼ା ନଜର ରଖିଥିଲା। ଲଦାଖରେ ଭାରତୀୟ ସ୍ଥଳସେନାଠାରୁ ଚୀନର ସ୍ଥଳସେନା ମାତ୍ ଖାଇବା ପରେ ଚୀନ ନୌସେନା ବି ଭାରତୀୟ ନୌସେନାର ଶକ୍ତିକୁ ନେଇ ଆତଙ୍କିତ ହୋଇପଡ଼ିଥିଲା। ଭାରତ ମହାସାଗରରେ ଭାରତୀୟ ନୌସେନା ରାଜ କରୁଛି, ତେଣୁ ଏଠାରେ ତାହାର ମୁକାବିଲା କରିବା ଏତେଟା ସହଜ ନୁହେଁ। ତାଛଡ଼ା ନିଜ ମୂଳ ଭୂଖଣ୍ଡଠାରୁ ଯଥେଷ୍ଟ ଦୂରରେ ଥିବାରୁ ଚୀନର ଜାହାଜଗୁଡ଼ିକୁ ଜରୁରୀକାଳୀନ ପରିସ୍ଥିତିରେ କିଛି ଅତିରିକ୍ତ ସହାୟତା ବି ମିଳିପାରିବ ନାହିଁ। ଏହି କାରଣରୁ ଚୀନ ଏକ ଯୁଦ୍ଧ ଜାହାଜ ଯାହାକି ଇଣ୍ଡୋନେସିଆ ନିକଟସ୍ଥ ଉପକୂଳ ଦେଇ ମାଲକା ପ୍ରଣାଳୀ ଆଡ଼େ ଆସୁଥିଲା, ତାହା ଏବେ ପୁଣି ଫେରିଯାଇଥିଲା। ସେହିପରି ପଶ୍ଚିମ ପଟେ ବି ଚୀନର 3ଟି ଯୁଦ୍ଧ ଜାହାଜ ଦିଜି ବୈତରୀ ଥିବା ସାମରିକ ଘାଟି ଦୂରଠାରୁ ପଳାଇ ଯାଇଥିଲା। ଚୀନ ଆଉ 3ଟି ଜାହାଜ ବି ମାଲକା ଦେଇ ଫେରିଯାଇଥିବାର ସୂଚନା ମିଳିଛି। ଭାରତ ଆମେରିକା ଯୁଦ୍ଧାଭ୍ୟାସ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଭାରତୀୟ ନୌସେନା ଓ ଆମେରିକୀୟ ନୌସେନା ମିଳିତ ଯୁଦ୍ଧାଭ୍ୟାସ ଆରମ୍ଭ କରିଛନ୍ତି। ଭାରତୀୟ ନୌସେନାର ବିମାନବାହୀ ଯୁଦ୍ଧ ଜାହାଜ INS ବିକ୍ରମାଦିତ୍ୟ ଏବଂ ଆମେରିକୀୟ ନୌସେନାର ସବୁଠାରୁ ବିଶାଳ ବିମାନବାହୀ ଯୁଦ୍ଧ ଜାହାଜ USS ନିମ୍ତିଜ୍ ଏହି ଯୁଦ୍ଧାଭ୍ୟାସରେ ଭାଗ ନେଉଛନ୍ତି। USS ନିମ୍ତିଜ୍ ଏହାର ପୂର୍ବରୁ ଦକ୍ଷିଣ ଚୀନ ସାଗରରେ ରହି ଆମେରିକା ଆଉ ଏକ ବିମାନବାହୀ ଯୁଦ୍ଧ ଜାହାଜ USS ଥିଓଡୋର ରୁଜଭଲ୍ଟ ସହ ଯୁଦ୍ଧାଭ୍ୟାସ କରିଥିଲା। ଏହାପରେ ଉକ୍ତ ବିମାନବାହୀ ଯୁଦ୍ଧ ଜାହାଜ ମାଲକା ପ୍ରଣାଳୀ ଦେଇ ଭାରତ ମହାସାଗରକୁ ଆସିଛି। ଚୀନ ସହିତ ଉଭୟ ଦେଶର ତିକ୍ତତା ବୃଦ୍ଧି ପାଉଥିବା ବେଳେ ଏହି ଯୁଦ୍ଧାଭ୍ୟାସକୁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଭାରତ ଗତ ଜୁନ୍ ମାସରେ ବି ଆଣ୍ଡାମାନ ନିକଟରେ ଜାପାନର ନୌସେନା ସହିତ ଏପରି ଯୁଦ୍ଧାଭ୍ୟାସ କରିଥିଲା। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।